ଓଡ଼ିଶାରେ ପୁଣି ବଡ଼ ବର୍ଷା। 28ରୁ 30 ଅଗଷ୍ଟ ପାଇଁ ବଡ଼ ଚେତାବନୀ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆପଣଙ୍କ ନିଜର ନ୍ୟୁଜ୍ ଚ୍ୟାନେଲ। ଆଜିର ଏହି ଭିଡିଓରେ ଆମେ ଜାଣିବା ଓଡ଼ିଶାର ଆଗାମୀ ମୌସୁମୀ ପରିସ୍ଥିତି ସମ୍ପର୍କରେ ବଡ଼ ଅପଡେଟ୍। ଓଡ଼ିଶାରେ ପୁଣି ସକ୍ରିୟ ହେବାକୁ ଯାଉଛି ମୌସୁମୀ। ଭାରତୀୟ ପାଣିପାଗ ବିଭାଗର ଅପଡେଟ୍ ଅନୁସାରେ 27 ଅଗଷ୍ଟରୁ ବର୍ଷାର ପ୍ରଭାବ ବଢ଼ିପାରେ। ଆଉ ସବୁଠାରୁ ବଡ଼ କଥା ହେଉଛି, 28, 29 ଓ 30 ଅଗଷ୍ଟରେ ଓଡ଼ିଶାର କିଛି ସ୍ଥାନରେ ଅତି ଭାରୀ ବର୍ଷା ହେବାର ଚେତାବନୀ ରହିଛି। ତେବେ କେଉଁ କେଉଁ ଜିଲ୍ଲାରେ ବର୍ଷାର ପ୍ରଭାବ ଅଧିକ ରହିପାରେ, ଆସନ୍ତୁ ଜାଣିବା ଜିଲ୍ଲାୱାରୀ ସମ୍ପୂର୍ଣ୍ଣ ଅପଡେଟ୍। ପ୍ରଥମେ 28 ଅଗଷ୍ଟର କଥା। 28 ଅଗଷ୍ଟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ବର୍ଷାର ପ୍ରଭାବ ରହିପାରେ। ବିଶେଷ କରି କେନ୍ଦୁଝର ଓ ମୟୂରଭଞ୍ଜ ଅଞ୍ଚଳରେ ଅଧିକ ବର୍ଷା ହେବାର ଆଶଙ୍କା ରହିଛି। ଏହା ସହିତ ବଜ୍ରପାତ ଓ ଘଡ଼ଘଡ଼ିର ସମ୍ଭାବନା ମଧ୍ୟ ରହିଛି। ଏବେ ଆସନ୍ତୁ 29 ଅଗଷ୍ଟକୁ। 29 ଅଗଷ୍ଟରେ ବର୍ଷାର ପ୍ରଭାବ ଆହୁରି ବଢ଼ିପାରେ। ଏହି ଦିନ ବାଲେଶ୍ୱର, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜରେ ଅଧିକ ବର୍ଷା ହୋଇପାରେ। ଏହା ସହିତ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ସୁବର୍ଣ୍ଣପୁର, ବୌଦ୍ଧ, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାରେ ମଧ୍ୟ ଭାରୀ ବର୍ଷାର ସମ୍ଭାବନା ରହିଛି। ଅର୍ଥାତ୍ 29 ଅଗଷ୍ଟରେ ଉତ୍ତର ଓଡ଼ିଶା ସହିତ ଉପକୂଳ ଏବଂ ପଶ୍ଚିମ ଓଡ଼ିଶାର ଅନେକ ଅଞ୍ଚଳରେ ବର୍ଷା ହୋଇପାରେ। ଏବେ ଆସନ୍ତୁ 30 ଅଗଷ୍ଟର ଅପଡେଟ୍ ଜାଣିବା। 30 ଅଗଷ୍ଟରେ ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜରେ ଭାରୀରୁ ଅତି ଭାରୀ ବର୍ଷା ହୋଇପାରେ। ଏହା ସହିତ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଢେଙ୍କାନାଳ, ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର ଓ ନୟାଗଡ଼ରେ ମଧ୍ୟ ଭାରୀ ବର୍ଷାର ସମ୍ଭାବନା ରହିପାରେ। ତେଣୁ 28ରୁ 30 ଅଗଷ୍ଟ ଏହି 3 ଦିନ ଓଡ଼ିଶାର ପାଣିପାଗ ଉପରେ ବିଶେଷ ନଜର ରଖିବା ଆବଶ୍ୟକ। କେବଳ ଏତିକି ନୁହେଁ, 31 ଅଗଷ୍ଟ ଓ 1 ସେପ୍ଟେମ୍ବରରେ ମଧ୍ୟ ଓଡ଼ିଶାରେ ଭାରୀ ବର୍ଷା ଜାରି ରହିପାରେ। ଅର୍ଥାତ୍ ଆଗାମୀ କିଛି ଦିନ ଓଡ଼ିଶା ପାଇଁ ମୌସୁମୀ ଦୃଷ୍ଟିରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଭାରୀ ବର୍ଷା ହେଲେ ତଳିଆ ଅଞ୍ଚଳରେ ପାଣି ଜମିବା, ରାସ୍ତାରେ ଜଳବନ୍ଦୀ ଏବଂ ଯାତାୟାତରେ ସମସ୍ୟା ଦେଖାଦେଇପାରେ। ବଜ୍ରପାତ ସମୟରେ ବିଶେଷ ସତର୍କ ରୁହନ୍ତୁ। ଖୋଲା ପଡ଼ିଆ, ନଦୀ, ପୋଖରୀ କିମ୍ବା ଜଳାଶୟ ନିକଟରେ ରହନ୍ତୁ ନାହିଁ। ଗଛ ତଳେ ଆଶ୍ରୟ ନେବା ମଧ୍ୟ ଏଡ଼ାନ୍ତୁ। ଚାଷୀ ଭାଇମାନେ ମଧ୍ୟ ନିଜ ଅଞ୍ଚଳର ପାଣିପାଗ ଅପଡେଟ୍ ଦେଖି ଚାଷ ସମ୍ପର୍କିତ କାମ କରନ୍ତୁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଅତି ଭାରୀ ବର୍ଷାର ଅର୍ଥ ଏହା ନୁହେଁ ଯେ ଉପରୋକ୍ତ ସମସ୍ତ ଜିଲ୍ଲାରେ ସମାନ ପରିମାଣର ବର୍ଷା ହେବ। ବର୍ଷାର ପ୍ରଭାବ ସ୍ଥାନ ଅନୁସାରେ ବଦଳିପାରେ। ତେଣୁ ନିଜ ଜିଲ୍ଲା ପାଇଁ ଆଇଏମ୍ଡି ଓ ସ୍ଥାନୀୟ ପ୍ରଶାସନର ସଦ୍ୟତମ ଚେତାବନୀକୁ ଅନୁସରଣ କରନ୍ତୁ। ଦର୍ଶକ ବନ୍ଧୁ, ଆଗାମୀ 28ରୁ 30 ଅଗଷ୍ଟ ମଧ୍ୟରେ ଆପଣଙ୍କ ଜିଲ୍ଲାରେ ବର୍ଷା କିପରି ରହିବ, ସେନେଇ ଆମେ ଆପଣଙ୍କୁ ଲଗାତାର ଅପଡେଟ୍ ଦେଇ ଚାଲିବୁ। ତେଣୁ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଅଞ୍ଚଳର ଲୋକଙ୍କ ପାଖକୁ ସେୟାର କରନ୍ତୁ ଏବଂ ଏଭଳି ମୌସୁମୀ ଅପଡେଟ୍ ପାଇଁ ଆମକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଜିଲ୍ଲାର ନାମ କମେଣ୍ଟରେ ଲେଖନ୍ତୁ। ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ପାଣିପାଗ କେମିତି ରହିଛି? ସୁରକ୍ଷିତ ରୁହନ୍ତୁ, ସଚେତନ ରୁହନ୍ତୁ। ଧନ୍ୟବାଦ।